ମାମା ओय ରୋଷେଇ କରୁଛ? कौन है लगी ନା ବଜାର ଯିବା କଥା କାଲି ଯିବ କହୁଥିଲ ଆଜି କାଲି ଗଲନି ଆଜି ଯିବ ନା? ମୁଁ ଯାଇପାରିବିନି ଖରାରେ ଚାଲିକି ଯାଇପାରିବିନି ଗାଡ଼ିର କାଲି କହିନେ ନେଇ ତ ଗାଡ଼ିରେ ନେଲୁନି କହିଲୁ ରାତି ହେଲାଣି ଯିବାନି ବାପା ପୁଅ କେହି ନେଇକି ଗଲେନି ଆଜି ପୁଣି ମୁଁ ଖରା କରିଛି ମୋତେ କହୁଛ କି ନା ମାର୍କେଟ ଯିବା ପାଇଁ ମୁଁ ଏ ଖରାରେ ଯାଇପାରିବିନି ମାର୍କେଟିଂ କରିତେ ଯାଅ ଆଣିକି ଦେନେ ଦିଅ ନହେଲେ ନାହିଁ ଗାଡ଼ି କାଢୁନୁ ଗାଡ଼ିର ଯିବା ଗାଡ଼ିରେ ତେଲ ନାହିଁ ତେଲ ମିଳୁନି କିଣା ତେଲ ମିଳୁନି କାଲି ପୁରା 100 ଟଙ୍କା ତେଲ ପଡ଼ିଥିଲା ହେଉଛି କାଲି ଗୋଟେ ଦିନର ସରିଗଲା ଆଜି ପୁରା ହେଉଛି ଚାଲିଯାନି ପେଟ୍ରୋଲ ପମ୍ପରୁ ନେଇ ଆସିବୁ ତେଲ କିଣା ମିଳୁନି କିଣା ତେଲ ମିଳୁନି ମାନେ ତେଲ ଆସୁନି କିଣା ସୁର ମାର୍କେଟରେ ଏତେ ପେଟ୍ରୋଲ ପମ୍ପ କେন ମିଳୁନି କ'ଣ ଗଭର୍ଣ୍ଣମେଣ୍ଟକୁ ଆଉ କେଉଁ ପଟେ ମଣିଷଙ୍କର ଠିପି ଜାମ୍ କରିପାରିଲାନି ଲାଷ୍ଟରେ ତେଲ ଗ୍ୟାସ୍ ଇଏ ଗୁଡ଼ାକର ମଣିଷକୁ ବନ୍ଦ କରିକି ତାକୁ ଖୁସି ଲାଗୁଛି ମାନେ ମଣିଷଙ୍କ ଇଏକୁ ବନ୍ଦ କରିକି ତାହେଲେ ଯାନବାହନରେ ଯେ ଚଳାଚଳ ନ କରିପାରିବେ ତାହେଲେ ମଣିଷ ଗତାଗତ କରିବେ କେମିତି ଗୋଟେ ସୁବିଧା ଅସୁବିଧା ଜାଗାକୁ ଯିବେ କେମିତି ଗୋଟେ ଅସୁବିଧାରେ ପଡ଼ିଲା ଯଦି କେମିତି ଯିବେ ଭଲ ଆଉ ଏଭଳିଆ ଗଭର୍ଣ୍ଣମେଣ୍ଟକୁ ଭୋଟ୍ ଦେବା କଥା ନାହିଁ